ସବୁଦିନ ଖାଲି ପେଟରେ ବ୍ରସ୍ କରିକି ହେଉ କି ତା ପୂର୍ବରୁ ଗୋଟିଏ କିମ୍ବା ଦୁଇଟି ଲେମ୍ବୁ ଓ 2 କୁଳା ରସୁଣ ସେବନ କରିବାର ଫାଇଦା। ଅର୍ଥାତ୍ ଏମିତି କଲେ ଆପଣମାନଙ୍କୁ କେଉଁ ସୁବିଧା ମିଳିବ ଆପଣମାନେ ତାହା ଜାଣନ୍ତୁ। ଜୀବନ ସାରା ହାଡ଼ ଆଣ୍ଠୁଗଣ୍ଠି ବିନ୍ଧା ବନ୍ଦ, ସୁରକ୍ଷିତ କିଡନୀ। ବିବାହ ପରେ ବୟସ 40-45 ହୋଇଥିଲେ ବି ଶୀଘ୍ର ସନ୍ତାନ ସନ୍ତତି ପ୍ରାପ୍ତି ସମ୍ଭବ। ଟ୍ୟୁମରରୁ ମୁକ୍ତି, ଶରୀରର ସତେଜତା ବୃଦ୍ଧି, ଜବରଦସ୍ତ ସେକ୍ସ ଲାଇଫ୍, ଥଣ୍ଡା କାଶ କଫରୁ ମୁକ୍ତି, ଦେହ ଦରଜ ନହେବା ଆଦି 6ଟା ଫାଇଦା ଆପଣମାନଙ୍କୁ ମିଳିଥାଏ। 2ଟି ଲେମ୍ବୁ 2ଟି ରସୁଣ ପ୍ରତିଦିନ ସକାଳୁ ସେବନ କରନ୍ତୁ। ସେବନର ପ୍ରଣାଳୀ କିଭଳି ହୋଇଥାଏ ତାହା ବି ଆପଣମାନେ ଜାଣନ୍ତୁ। ବିନା ଚିନି ମିଶ୍ରି ଲୁଣର ପ୍ରୟୋଗରେ ଖାଲି ପେଟରେ ସବୁଦିନ ଶୁଦ୍ଧ ଲେମ୍ବୁ ପାଣି ପିଇ ସାରି ରସୁଣ ଚୋପା ଛଡ଼େଇ 2 କୁଳା ଚୋବେଇ ଖାଇଦେବ, କାମ ଖତମ। ସବୁଦିନ କିନ୍ତୁ ଏସବୁ ସେବନ କରିବାର 1 ଘଣ୍ଟା ଭିତରେ ଆପଣ ଅନ୍ୟ କିଛି ସେବନ କରିବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କୁ କିଛି ଲାଭ ଦେବ ନାହିଁ। ଯଦି ଖାଇବେ ତାର ଘଣ୍ଟାଏ କି 1.5 ଘଣ୍ଟା ଛାଡ଼ିକି ଆପଣମାନେ କିଛି ଖାଇପାରିବେ, କିନ୍ତୁ ତା ଭିତରେ କିଛି ଖାଇବେ ନାହିଁ, 1 ଘଣ୍ଟା ଭିତରେ କିଛି ଖାଇବେ ନାହିଁ।